ରାକ୍ଷୀ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ? ରାକ୍ଷୀ ପୂର୍ଣ୍ଣିମା କ'ଣ ତାର କେତେଟା କାରଣ, ମାନେ କେତେଟା କାରଣ ବୋଇଲେ କୁହାଯାଉଥିବା କାରଣ, ବାସ୍ତବରେ ତାର ସେ କାରଣ ତା ସହିତ କୌଣସି ସମ୍ପର୍କ ରକ୍ଷା କରେ ନା। ଦେଖୁନାହାନ୍ତି, ରାକ୍ଷୀ ପୂର୍ଣ୍ଣିମାକୁ କୁହନ୍ତି ଗହ୍ମା ପୂର୍ଣ୍ଣିମା। ଗହ୍ମା ପୂର୍ଣ୍ଣିମା ବଳଦେବଙ୍କ ଜନ୍ମଦିନ, ଏଠି ବଳଦ ପୂଜା ହେବେ, କଣ ବୁଝିଲା କି? ଦୁଇରେ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିବେ, ପୁଣି ଶ୍ୱଶୁର ଘରୁ ଜୁଆଇଁ ପାଇଁ ଏଇ ଯେଉଁ ଛତା, ଜୋତା, ପ୍ୟାଣ୍ଟ, ସାର୍ଟ, ରାକ୍ଷୀ ଫାଖି, ଅମୁକ ସମକ, ଥାଳି, ଫୁଲ, ଚନ୍ଦନ ଏସବୁ ଯାଉଛି। ତେଣୁ ଇଏ କେଉଁ କଥାଟା ପ୍ରକୃତରେ ୟା ପାଇଁ ନଗା, ଏହାର କୌଣସି ବିଶେଷ ତାର ସେ କଥା କିଛି ନାହିଁ। ଭାଇ ଭଉଣୀର ସମ୍ପର୍କ କଥା ଯଦି କହିବା, ଭାଇ ଭଉଣୀର ସମ୍ପର୍କଟା କ'ଣ କେବଳ ଏଇ ଗହ୍ମା ପୂର୍ଣ୍ଣିମାରେ ଦରକାର, ଆଉ ଅନ୍ୟ ଦିନରେ ଦରକାର ନାହିଁ? ହଁ, ପ୍ରଶ୍ନ ରହିବ, ଭାଇ ଭଉଣୀଙ୍କର ମାନେ ଭାଇ ଭଉଣୀଙ୍କ ସମ୍ପର୍କ କ'ଣ ଏତେ କମଜୋର ଯେ ଗୋଟେ ସୂତା ଖଣ୍ଡରେ ମଜବୁତ ରହିବ? ବିଲକୁଲ ନୁହେଁ। ଭାଇ ଭଉଣୀର ସମ୍ପର୍କ ନୁହଁ, ସବୁ ସମ୍ପର୍କ, ଦୁନିଆରେ ଯେତେ ସମ୍ପର୍କ ଅଛି ସେଟା ଅନ୍ତର ଭିତରୁ ଯେତେ ମଜବୁତ ସେତେ ମଜବୁତ, ସୂତା ତ କଟିଯିବ। ରାକ୍ଷୀ ବାନ୍ଧିବା ଦ୍ୱାରା ଭାଇ କ'ଣ ସତରେ ଭଉଣୀର ସୁରକ୍ଷା କରେ? ତାକୁ କେତେ ଦୁଃଖ ଦିଏ, କାହିଁକି? ମୁଁ କାହିଁ ଭାବିପାରେନି ଯେ ଏଇ ରାକ୍ଷୀ ବାନ୍ଧିଦେଲେ ଭାଇ ଭଉଣୀର ସୁରକ୍ଷା ସାଜିବ। ଯିଏ ଭାଇ ଭଉଣୀ ହେଇଥିବେ ସେ ତାଙ୍କର ପ୍ରତି ମୁହୂର୍ତ୍ତରେ ସେ ତା ଭାଇ ପାଇଁ ବା ଭଉଣୀ ପାଇଁ ଭାଇର ଅନ୍ତର କାନ୍ଦୁଥିବ ଏବଂ ଭାଇ ପାଇଁ ଭଉଣୀର ଅନ୍ତର କାନ୍ଦୁଥିବ। ଏ ରାକ୍ଷୀ ବାନ୍ଧିବାର କିଛି ମତଲବ ନାହିଁ, କାହିଁକିନା ଯେଉଁଠି ରାକ୍ଷୀ ନାହିଁ ସେଠି ଭାଇ ଭଉଣୀ ସମ୍ପର୍କ ଅଛି। ଧରନ୍ତୁ ଏ ରାକ୍ଷୀ ପୂର୍ଣ୍ଣିମାଟା କେଉଁଠି ଅଛି? ଆମ ଓଡ଼ିଆ ପରମ୍ପରା ବା ଅତି ବେଶୀରେ ଭାରତ ଦେଶରେ। ଭାରତ ବାହାରେ କ'ଣ ଭାଇ ଭଉଣୀ ନାହାନ୍ତି? ସେ ସମ୍ପର୍କ ପୁଣି କେମିତି ସୃଷ୍ଟି ରହିଛି? ଇଏ ଜଷ୍ଟ ଗୋଟେ ଜରିଆ, ଇଏ କିଛି ମାନେ ମୌଳିକ ଜିନିଷ ନୁହଁ। ଯଦି ରାକ୍ଷୀ ବନ୍ଧାର ଇଏ ଅଛି ତାହେଲେ ବାପାର ସମ୍ପତ୍ତିକୁ ନେଇ ଝଗଡ଼ା କାହିଁକି ହୁଏ? ସ୍ୱାର୍ଥ। ଭଉଣୀ କେବେ କାହିଁକି ରାକ୍ଷୀ ବାନ୍ଧିବ? ଭଉଣୀ କେବଳ କାହିଁକି ରାକ୍ଷୀ ବାନ୍ଧିବ? ଭାଇ ଭଉଣୀ ହାତରେ ରାକ୍ଷୀ ବାନ୍ଧିଲେ ହେବ ନାହିଁ? ଇଏ ମଧ୍ୟ ଗୋଟେ ମଜାଦାର ପ୍ରଶ୍ନ। ଅନେକ ସମୟରେ ଆମେ ଦେଖିଛୁ ଭଉଣୀ ମଧ୍ୟ ଭାଇ ପାଇଁ ରକ୍ଷା କବଚ ସାଜିଛି। ଭାଇ ଭଉଣୀ ପାଇଁ ସୁରକ୍ଷା ଦେବ ବା ଭାଇ ଭଉଣୀର ରକ୍ଷା କରିବ, ତାକୁ କେଉଁ ଦୃଷ୍ଟିରୁ କୁହାଯାଏ ଜାଣିଛ? ଭଉଣୀ ଅବଳା ଦୁର୍ବଳା, ଭାଇ ଶକ୍ତି ସମାନ ଆଉ ସବଳ, ସୁସ୍ଥ ସବଳ। କାଲି ସକାଳେ ମୋ ଦୁର୍ବଳ ଭଉଣୀଟାକୁ ଯେତେବେଳେ କିଏ ଅତ୍ୟାଚାର କରିବ, ମୁଁ ସବଳ ଭାଇ ଯାଇ ତା ପାଖରେ ପହଞ୍ଚିବି। ଏଇ ସବଳ ଦୁର୍ବଳଟାକୁ ଆଜି ଆମେ ଆଉ କହିପାରିବା ଝିଅ ପିଲା ଦୁର୍ବଳ ବୋଲି? ମୁଁ ତ ଦେଖୁଛି ବିଚାରଗତ ଦୃଷ୍ଟିରୁ, ଆର୍ଥିକ ଦୃଷ୍ଟିରୁ, ଶିକ୍ଷା ଦୃଷ୍ଟିରୁ, ଆଇନଗତ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ଭଉଣୀର ମଧ୍ୟ ସୁରକ୍ଷା ଭାଇ ପାଇଁ ଦରକାର ଅଛି। ଭଉଣୀର ସୁରକ୍ଷା ଭାଇ ପାଇଁ ଦରକାର ଅଛି। ତେଣୁ ଭଉଣୀ ଭାଇକି ସୁରକ୍ଷା ଦେବ, ଭାଇ ଭଉଣୀକୁ ସୁରକ୍ଷା ଦେବ। ଇଏ ହେଉଛି ପାରସ୍ପରିକ ସ୍ନେହ ବନ୍ଧନ। ଏଥିରେ ରାକ୍ଷୀର ବିଶେଷ କିଛି କଥା ନାହିଁ, ଯାହା ବି କିଛି ଅଛି ଏସବୁ ହେଉଛି ହୃଦୟର କଥା, ଅନ୍ତରର କଥା, ମନର କଥା, ବିବେକର କଥା, ବିଚାରର କଥା। ନାରୀ ଯେତେ ଆଗକୁ ଗଲେ ବି ମାନସିକ ସ୍ତରରେ ଦୁର୍ବଳ ରହିବା ଏହା ଗୋଟେ ଚକ୍ରାନ୍ତ ନୁହେଁ କି? ନିଶ୍ଚିତ ଭାବରେ ଆମର ଯାହାକୁ କୁହନ୍ତି ମେଲ୍ ଡମିନେଟ୍ ସୋସାଇଟି, ପୁରୁଷ ପ୍ରଧାନ ସମାଜ। ପୁରୁଷ ପ୍ରଧାନ ପଦାର୍ଥ ସେୟା ହିଁ କହୁଛି। ଆପଣଙ୍କୁ ଲାଗୁନାହିଁ କି ହାତରେ ରାକ୍ଷୀ ବାନ୍ଧୁଥିବା ସେଇ ଭାଇମାନେ ଅନ୍ୟ ଭଉଣୀ ଉପରେ ଆଖି ପକାନ୍ତି, ବଳାତ୍କାର କରନ୍ତି? ଏଇଟା ପୁରା ନିରାଟ ସତ୍ୟ କଥା। ଆଚ୍ଛା, ଏଇଠି ଗୋଟେ କଥା କହିବି, ଭିନ୍ନ ଲୋକଙ୍କର ଭିନ୍ନ ମତ ଆସିବ। ଆମର ଯେଉଁ କହନ୍ତି କ'ଣ ନା, ମୁସଲମାନ ଧର୍ମରେ ଅଛି ସେମାନେ କେବଳ ନିଜ ମା ଠାରୁ ଜନ୍ମ ହୋଇଥିବା ଭଉଣୀକୁ ଛାଡ଼ିଦେଲେ ଅନ୍ୟ ଭଉଣୀମାନଙ୍କୁ ସବୁ ବିବାହ କରନ୍ତି। ଆମେ କ'ଣ କରୁ ନା, ଆମର ଯିଏ ବି ଭଉଣୀ ଲାଗିଲା ସମ୍ପର୍କରେ, ମାମୁଁ ଝିଅ, ପିଇସି ଝିଅ, ମାଉସୀ ଝିଅ, ପଡ଼ା ପଡ଼ୋଶୀରେ, ବନ୍ଧୁ ବାନ୍ଧବରେ, ଜଣାରେ ଅଜଣାରେ ଆମେ ସମସ୍ତଙ୍କୁ ସମ୍ମାନ ଦେଉ। ଦେଖୁନା ତମ ବହୁତ କେସ୍ ଝିଅମାନେ ଯେଉଁ ସେକ୍ସୁଆଲ୍ ଏକ୍ସପ୍ଲୋଏଡ଼୍ ହେଇଥିବେ, କେଉଁଠି ତାଙ୍କୁ ପଚରା ଯାଇଥିବ ଯେ ତୁମେ ପ୍ରଥମେ କେଉଁଠି ନିର୍ଯାତନାର ଶିକାର ହେଲ ନା ଯେଉଁ କଜନିଂ। ଆଉ ଆମେ କେଉଁଠି ଆମେ ଆମ ନିଜ ମା ପେଟର ଭଉଣୀକି ବାଦ ଦେଲେ ଅନ୍ୟ ସବୁ ଭଉଣୀମାନଙ୍କୁ କେଉଁଠି ଭଲ ଦୃଷ୍ଟିରେ ଦେଖିଛେ? ମୁଁ କହୁନି ୟାକୁ ଗୋଟେ ଏହା ଗୋଟେ ନିୟମ ବୋଲି, ଏଇଟା ଗୋଟେ ଧରାବନ୍ଧା କଥା ବୋଲି, ୟାରି ଭିତରେ ଏତେ କଥା ହେଉଛି। ଏଇ ଭାଇ ତା ନିଜ ମା ପେଟର ଭଉଣୀକୁ ଭଉଣୀ ଭଳି ଭାବୁଥିଲା ବେଳେ, ସବୁ ଭାଇ ନୁହନ୍ତି, ଆମରି ଭିତରେ ବି ଭାଇମାନେ ଅଛନ୍ତି, ଲେଖାଯୋଖା ଭଉଣୀ, ବନ୍ଧୁ ସମ୍ପର୍କୀୟ ଭଉଣୀ, ଗାଁ ଝିଅ ଭଉଣୀମାନଙ୍କ ପ୍ରତି ମଧ୍ୟ, ଏମାନଙ୍କ ପ୍ରତି ବହୁତ ଖରାପ ନଜରରେ ବି ରହିଛି। ଏହାକୁ ଆମେ ଅସ୍ୱୀକାର କରିପାରିବାନି। ଉତ୍ତମ ସମ୍ପର୍କ କରିବା ପାଇଁ କ'ଣ କରିବା? କେବଳ ସମ୍ମାନ, ଭଲ ପାଇବା, ବିଚାର, ତ୍ୟାଗ।